ପ୍ରଥମେ ହେଉଛି 2009 ମସିହାରେ ଯେଉଁ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ପାରାଦ୍ୱୀପ ଉଠାଇଥିଲା, ଦ୍ୱିତୀୟ ହେଲା ଚାର୍ଟାର୍ଡ ଫ୍ଲାଇଟ୍ର ଅପବ୍ୟବହାର 50 କୋଟି ଟଙ୍କାର ଲୁଟ୍, ଏବଂ ଲକ୍ଷ୍ମୀ ବସ୍ ଯୋଜନାରେ ଏକ ବଡ଼ ସ୍କାମ୍। ପ୍ରଥମ କଥା ହେଉଛି ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିରେ CBI ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସବୁ ଡକ୍ୟୁମେଣ୍ଟ ଆମକୁ ହ୍ୟାଣ୍ଡଓଭର କଲେ ଆମର ପୂର୍ଣ୍ଣାଙ୍ଗ ତଦନ୍ତ କରିବୁ। ଯଦି ଇଣ୍ଟରନ୍ୟାସନାଲ୍ କ୍ରାଇମ୍ ବା ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ ଏଥିରେ ଇନଭଲ୍ଭ, ବାହାର ଦେଶକୁ ଚୋରା ଚାଲାଣ ହେଉଥିଲା ଗୋଟେ ଫେକ୍ ଜାହାଜରେ, ଯେଉଁ କାଗଜପତ୍ର ଯାହାର ଜାହାଜରେ କିଛି ଠିକ୍ ନଥିଲା, ଏବଂ ଓଡ଼ିଶାର 2 ପ୍ରମୁଖ କମ୍ପାନୀ, ଗୋଟେ ହେଲା ଏବି ମିନେରାଲ୍ସ, ଆଉ ଗୋଟେ ରେକ୍ଟର ମାଇନ୍ସ, ଏମାନେ ଇଏ ଲୁହାପଥର ଚୋରାରେ ପଠାଉଥିଲେ। ତେଣୁକରି ଏହାର ତଦନ୍ତ ହେବା ଦରକାର। ତେଣୁ CBI ଯେଉଁ ଡକ୍ୟୁମେଣ୍ଟ ମାଗିଲେ ରାଜ୍ୟ ସରକାର ଡେଲିବରେଟରି ଦେଲେ ନାହିଁ, କାରଣ ଏମାନଙ୍କର ସମ୍ପୃକ୍ତ ରହିଛି। ଗତ ନିର୍ବାଚନରେ BJP ଦଳ କହିଥିଲେ ଯେ ଆମେ CBI ତଦନ୍ତ କରିବୁ, ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଜେଲ୍ରେ ପୁରେଇବୁ। ବର୍ତ୍ତମାନ ଅଲରେଡ଼ି ସରକାର ଗଠନ ହେଇଛି, BJP ସରକାର, ତେଣୁ ଆମେ ସରକାରଙ୍କ ପାଖକୁ ବହୁତ ଆଶାବାଦୀ, କାରଣ ଏ ସରକାର ଇଏ ବି ଦୁର୍ନୀତି ବିରୁଦ୍ଧରେ ବହୁତ କଥା କହିକି ଆସିଛନ୍ତି କ୍ଷମତାକୁ। ତେଣୁକରି ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଚିଠି ଲେଖିକିରି ଯେ ତୁରନ୍ତ ଇଏ ଡକ୍ୟୁମେଣ୍ଟ, ସମସ୍ତ ଡକ୍ୟୁମେଣ୍ଟ CBIକୁ ହ୍ୟାଣ୍ଡଓଭର କରାଯାଉ। ଏବେ CBI କନ୍ସେଣ୍ଟ ମାଗିଛି, ସରକାର ଗୋଟେ କନ୍ସେଣ୍ଟ ନଦେଲେ CBI ତଦନ୍ତ କରିପାରିବେନି, ସରକାର କନ୍ସେଣ୍ଟ ଦିଅନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ଥିଲା ହେଉଛି ଚାର୍ଟାର୍ଡ ଫ୍ଲାଇଟ୍ରେ, ଚାର୍ଟାର୍ଡ ଫ୍ଲାଇଟ୍ରେ ଆରଆର୍ 50 କୋଟି ଟଙ୍କାର ବିଲ୍ ହେଇଛି, 6 ହେଲାଣି ଆମକୁ ତଥ୍ୟ ମାଗୁଛୁ। ତାଙ୍କର ଫାଷ୍ଟ ଆବିଲିଟି ଅଥରିଟି ଯିଏ ବଡ଼ ଅଫିସର, ସିଏ କହୁଛନ୍ତି, ଡାଇରେକ୍ସନ୍ ଦେଲେ ଯେ ତଥ୍ୟ ଦେଇଦିଅ। PIO ମୋତେ ହିୟରିଂରେ କହିଲ, ଆଜ୍ଞା ଆମେ ତଥ୍ୟ ଦେଇଦେବୁ, ରେଡ଼ି ହେଇଗଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ତଥ୍ୟ ଦେଉନାହାନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ବଡ଼ ସ୍କାମ୍, ବହୁତ ଦୁର୍ନୀତି ଏଥିରେ ହେଇଛି, ମନ ଇଚ୍ଛା କିଏ ଗୋଟେ 2 ଅଫିସର ଚାର୍ଟାର୍ଡ ଫ୍ଲାଇଟ୍ ହେଇକି କୁଆଡ଼େ ବୁଲିବାକୁ ପଡ଼ିଛି। କୋଭିଡ୍ ବେଳେ ଯେତେବେଳେ ସାରା ଭାରତବର୍ଷ ଲକ୍ଆଉଟ୍, ସେତେବେଳେ 20 କୋଟି ଟଙ୍କା ଆମର ବିଲ୍ ହେଇଛି। ତେଣୁ ମୁଁ ବାରମ୍ବାର ଏ କଥା ଯେତେବେଳେ ହିୟରିଂ ବେଳେ ବି ପଚାରିଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ, ମୁଁ କହିଲି ତଥ୍ୟ ଲୁଚା ଯାଉଛି କାହିଁକି, ଯଦି ଜଣେ ଜେନୁଇନ୍ଲି ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର ହେଇଛି, ସରକାର ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାହେଲେ ଗବାର ଅସୁବିଧାଟା କ'ଣ? ସେମାନେ ନିରବ ରହିଲେ। ମୋର ଘୋର ସନ୍ଦେହ ଏଇଟା ଗୋଟେ ବଡ଼ ସ୍କାମ୍, ଆମ ରାଜ୍ୟର ରାଜକୋଷ ଲୁଟ୍ ହେଇଛି। ତେଣୁ ଆ ତଥ୍ୟ ନଦେଲେ 24 ଦିନ ଆମର ଖାରବେଳ ଥାନା ଆଗରେ, ଖାରବେଳ ଭବନ ଆଗରେ ଆମର ଧାରଣା ଦିଆଯିବ। ତଥ୍ୟ ପାଇଲା ପର୍ଯ୍ୟନ୍ତ ଆମେ ସେଠି ଅନଶନ ବସିବୁ। ଇଏ ଯେଉଁ ହେଲା ଲକ୍ଷ୍ମୀ ବସ୍ ଯୋଜନା ହେଲା, ଲକ୍ଷ୍ମୀ ବସ୍ ଯୋଜନାରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହୁଛି ମୋ ପାଖରେ ତଥ୍ୟ ନାହିଁ। ଆମେ ମାଗିଲୁ ଲକ୍ଷ୍ମୀ ବସ୍ କେତେଟା କିଣା ହେଇଛି, ବଜେଟ୍ କେତେ, କେଉଁ କମ୍ପାନୀ କିଣିଛି, ସରକାର କିଣିଛନ୍ତି ନା ନାହିଁ, ଏବଂ ମ୍ୟାନେଜମେଣ୍ଟ କିଏ କରୁଛି। ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ OSRTC, ସିଏ କହୁଛି ମୋ ପାଖରେ ତଥ୍ୟ ନାହିଁ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି ତଥ୍ୟ ନାହିଁ, ଜି ଡିପାର୍ଟମେଣ୍ଟ କହୁଛି ମୋ ପାଖରେ ତଥ୍ୟ ନାହିଁ। ତାହେଲେ ଲକ୍ଷ୍ମୀ ବସ୍ ଚଲୁଛି କି ଓଡ଼ିଶାରେ? ଲକ୍ଷ୍ମୀ ବସ୍ ଆସିଲା, ତାକୁ କିଣିଲା କିଏ? ଏତେ ବସ୍, ନୂଆ ବସ୍ ଆସିଲା କେଉଁଠୁ? କେଉଁ ରାଜ୍ୟରୁ କିଣା ହେଇଛି? ରେଜିଷ୍ଟ୍ରେସନ କେଉଁଠି ହେଇଛି? ରାଜ୍ୟବାସୀଙ୍କୁ ଜାଣିବାର ଅଧିକାର ଅଛି ନା ନାହିଁ? ଧରିଣୀର ଦୁର୍ନୀତି ହେଇନି ଛାଡ଼, କିନ୍ତୁ ଯାହାକୁ ସରକାର କରିଛନ୍ତି ଇଏ ତଥ୍ୟ 6 ହେଲାଣି ଦେବାର ଅସୁବିଧା କ'ଣ? ଆମେ ବି ପୁଣି ମୋହନ ସରକାରଙ୍କୁ ଜଣାଇଛୁ ଯେ ତୁରନ୍ତ ତଥ୍ୟ ଆସେମ୍ବ୍ଲିରେ ଦିଆଯାଉ, ଆମକୁ ଦେବା ଦରକାର ନାହିଁ, ଆର୍ଟିଆଇ ତ ନଦଳ ନାହିଁ, ରାଜ୍ୟବାସୀଙ୍କୁ ଜଣା, ଗଣମାଧ୍ୟମକୁ ଜଣା ଯେ ଇଏ ଲକ୍ଷ୍ମୀ ବସ୍ ଏତିକି କିଣା ହେଇଛି, ଏଇ କମ୍ପାନୀ କିଣିଛି, ଏତିକି ଟଙ୍କା ଆମେ ଦେଇଛୁ, ଟର୍ମସ୍ ଆଣ୍ଡ କଣ୍ଡିସନ କ'ଣ, ଏଗୁଡ଼ା ସବୁ ଏତିକି ହେଉଛି। କେହି ଭାବେ ସେ ଦେଉନାହାନ୍ତି ତଥ୍ୟ, ଆମର ସନ୍ଦେହ ବିକେ ପାଣ୍ଡିଆନ ଉପରେ ଆମେ ଆରମ୍ଭରୁ କହିଛୁ। ମୁଁ ଗତ ଇଲେକ୍ସନ୍ ପୂର୍ବରୁ ବି କହିଥିଲି ଆପଣଙ୍କୁ, ଯେଉଁଥିପାଇଁ ଆମ ନାଁରେ କେସ୍ ହେଲା ଲାଷ୍ଟକୁ, FIR ହେଲା, ଆମେ ମିଛ କହୁଛୁ ବୋଲି ଗାଁ ସବୁ, ଆମକୁ ସତ ତାହେଲେ କୁହ। ବିକେ ପାଣ୍ଡିଆନ ସିକ୍ୟୁରିଟି ବ୍ୟାଙ୍କ 71 ଗଲା, ଆମେ ତା ତଥ୍ୟଟା ପାଇଲୁ, ଆମେ କହିଲୁ ବୋଲି ଗାଁ ଆମ ନାଁରେ FIR ଗଲା। ଆରେ ଭାଇ ସତଟା କୁହ, ଠିକ୍ 71 ପୋଲିସ ନୁହଁ, ତାହେଲେ କେତେଟା କହୁନା ଆମକୁ? ତେଣୁ ତଥ୍ୟଟା ଲୁଚେଇଲେ ପ୍ରୋବ୍ଲେମ, ଆଉ RTA ବି ଆମେ ସାମ୍ବାଦିକମାନେ ତାହେଲେ କ'ଣ ଛାପିବେ? ତଥ୍ୟ ତ ନାହିଁ, ଆଉ କ'ଣଟା ଛପା ହେବ? ଲୋକ ରାଜ୍ୟବାସୀ ଜାଣିବେ କ'ଣ? ଅଭିଯୋଗ